ଦେଖିଲା ଦେଖିଲା ତା ଦେହରେ କେତେ ତାତି, ଖଇ ଫୁଟି ଯାଉଛି। ଆରେ ପାଣି ଫୁଟି ଦଉନ। କେତେ ଶୀଘ୍ର ସମୟ ଗୁଡା ଚାଲି ଯାଉଛି। ବୁଲୁ ଏ ବୁଲୁ, କ୍ଷୀର ପିଇ ସାରିବୁ ତାପରେ ଖେଳିବୁ। ନେ ବଳଦ ଟୁଣି ଟାଣି, ଆଉ ନଥିବ ଦୌଡ଼ା ପାଣି। ଯେତେବେଳେ ଆମ ମା ବାପାଙ୍କର କଥା ଆସେ, ସେତେବେଳେ କୋଉଠି ନା କୋଉଠି ଆମ ଭିତରେ ଥିବା ଏଇ ମଡର୍ଣ୍ଣ ମଣିଷଟା ସେଇଆଡ଼କୁ ଟାଣି ହେଇଯାଏ। ହୁଏତ ଆମେ ଯେତେ ମଡର୍ଣ୍ଣ ହେଇଯାଇଥାଇ ପାରୁ, ହେଲେ ଆମ କଳା ସଂସ୍କୃତିକୁ ଆମେ କେବେ ଭୁଲି ପାରୁନୁ। ସ୍ପେସିଫିକ୍ ଆମ ମାଟି, ଆମ ମା, ଆମ ବାପା, ଆମ ଭାଇ ଭଉଣୀ, ଆମ ସମ୍ପର୍କୀୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ମା ବାପାଙ୍କର ଫିଲିଙ୍ଗସ୍କୁ ନେଇକି କି ଛୁଆର ମା ପ୍ରତି ସ୍ନେହକୁ ନେଇକି କୌଣସି ବି କଥା ଉଠେ, ସେତେବେଳେ ଆମମାନଙ୍କ ଜୀବନରେ ଗୋଟେ ସ୍ପେଶାଲ ଜାଗାଟେ ବନିଯାଏ ସେଇ ସିନେମା ପ୍ରତି। ଆଗକୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ସୁନ୍ଦର ସିନେମାଟି। ସେଇ ସିନେମାର ପ୍ରଯୋଜକ ଏବଂ ହିରୋ ଆଜି ଆମ ସାଙ୍ଗରେ ଅଛନ୍ତି। ଆଶା କରୁଛି ତାଙ୍କ ମୁହଁରୁ ଆପଣ ସେଇ ସିନେମା ବିଷୟରେ ବହୁତ କିଛି କଥା ଶୁଣିବେ। ଆଉ ଯେମିତି ଏବେ ଓଡ଼ିଆ ସିନେମାକୁ ଆପଣ ଭଲ ପାଇବାକୁ ଆରମ୍ଭ ଆଉ ଥରେ କଲେଣି, ସେମିତି ଏଇ ସିନେମାଟାକୁ ଦେଖି ଆପଣମାନେ ବହୁତ ଖୁସି ହେବେ। ସୋ ପ୍ଲିଜ୍ ୱେଲକମ୍ ଆଣ୍ଡ ବି ହ୍ୟାପି। ବହୁ ଏ ଶବ୍ଦଟି ସାଙ୍ଗରେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଏବଂ ପ୍ରତ୍ୟେକ ମଣିଷ ଯିଏ ବି ଏଠି ଜନ୍ମ ନେଇଛି ସେ ଜାଣେ ଯେ ବହୁ ବହୁ କହିଲେ କମ। ଆଜି ଯିଏ ଜନ୍ମ ନେଇଛି ଯେଉଁ ଝିଅଟି ସେ ବି ଆସନ୍ତାକାଲି ଆଗକୁ ଗଲେ ସେ ପୁଣି ବହୁ ହବ, ତାର ବି ପିଲା ହେବେ, ସେ ପିଲାମାନେ ବହୁ ବୋଲି ଡାକିବେ। କେବଳ ଓଡ଼ିଶା ଗୋଟିଏ ଜାଗା ଯେଉଁଠିକି ବହୁ ଆମେ ଡାକୁ, ବହୁ ଶବ୍ଦଟା ଆଉ କୌଣସି ଭାଷାରେ ନାହିଁ। ଏବଂ ସେ ବୋଉର ଯେଉଁ ମମତା ନିଜର ପିଲାମାନଙ୍କ ପ୍ରତି, ସେ ସମସ୍ତ ଆମେ ଏଇ ସିନେମାରେ ଦେଖେଇଛୁ। ଏବଂ ପିଲାମାନଙ୍କର ମା ପ୍ରତି ଯେଉଁ ବୋଉ ପ୍ରତି ଯେଉଁ କର୍ତ୍ତବ୍ୟ ହେବା ଉଚିତ, କିନ୍ତୁ ଆଜିର ସମାଜରେ ସମ୍ପର୍କ ଗୁଡ଼ାକ ଅତ୍ୟନ୍ତ ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ପ୍ରକୃତରେ ସମ୍ପର୍କ ଗୁଡ଼ାକ ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଏଇ ଦେଖ ବୋଉ ମୋ ପାଇଁ ମଣ୍ଡା ପିଠା ପଠେଇଛି, ବାପା ଚିଠି ଦେଇଛନ୍ତି। ଚାଲୁନା ଆମେ ଟିକେ ଘର ଆଡୁ ବୁଲିକି ଆସିବା। ଆରେ ବାପା, ତୋ ଛଡ଼ା ଆମର ଆଉ କିଏ ଅଛି କହିଲୁ? ବାପା ତାର ପୁଅ ପ୍ରତି କର୍ତ୍ତବ୍ୟ ଶିଖିବ, ପୁଅ ତାର ବାପା ପ୍ରତି କର୍ତ୍ତବ୍ୟ ଶିଖିବ, ମା ବାପା ତାଙ୍କ ଭିତରେ ସମ୍ପର୍କ କିଭଳି ହବ, କିଭଳି ସ୍ନେହ ସମ୍ପର୍କ ଭିତରେ ପରିବାର ରହିବ, ତାହା ହିଁ ହେଉଛି ଆମର ସିନେମା ବୋଉର ହାତ ବାକ୍ସ। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ମୋଷ୍ଟ ପ୍ରୋବାବ୍ଲି ଡିସେମ୍ବରରେ ଆମେ ରିଲିଜ୍ କରୁଛୁ। ତେଣୁ ଆପଣମାନେ ସମସ୍ତେ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ, କାରଣ ଏଭଳି ଏକ ଫିଲ୍ମ ଯେଉଁଠି ସମସ୍ତେ ବସିକି ଦେଖିପାରିବେ। ଗୋଟେ କଷ୍ଟ ପାଉଛୁ, ମତେ ଗୋଟେ କଷ୍ଟ ଦଉଛୁ। ଯଦି ଆଜି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼ିପାରୁନି, କୌଣସି ଜିନିଷକୁ ନେଇକି କୌଣସି ଷ୍ଟୋରିକୁ ନେଇକି ବହୁତ କିଛି କଥା କୁହାଯାଉଛି, ତ ସେଇଟା ଶୁଣିଲେ ବହୁତ ନିଜକୁ କଷ୍ଟ ବି ଲାଗେ। କିନ୍ତୁ ହଁ, ଆଜିକା ଡେଟ୍ରେ ମୁଁ କହିବି, ଆଜି ବି ଆମ ଓଡ଼ିଶାରେ କାହାଣୀ ଅଛି, ଓଡ଼ିଶାରେ ଓଡ଼ିଆକୁ ନେଇକି ଓଡ଼ିଆମାନଙ୍କୁ ନେଇକି ଗୋଟେ କାହାଣୀ ସୃଷ୍ଟି ହେଇପାରୁଛି। ପ୍ଲିଜ୍ ଯେତିକି ଖାଲି କହିବି, ଆପଣମାନେ ଯାହା ଚାହୁଁଛନ୍ତି ଯେମିତି ଚାହୁଁଛନ୍ତି, ଯେ ଓଡ଼ିଶାରେ ଷ୍ଟୋରି ନାହିଁ, ଗପ ନାହିଁ, କପି କରାହେଉଛି, ୟୁ ଆର୍ ରଙ୍ଗ, ଟୋଟାଲି ରଙ୍ଗ। କହିବି ଆଜି ବି ଓଡ଼ିଶାରେ କାହାଣୀ ଅଛି, ଘରର କଥା ଅଛି, ପ୍ରତ୍ୟେକ ସଂସ୍କୃତି ପରମ୍ପରାର କାହାଣୀ ଅଛି, ଆଉ ସେଇ କାହାଣୀକୁ ନେଇ ଆମେ ତିଆରି କରିଛୁ ବୋଉର ହାତ ବାକ୍ସ। ଆଉ ଏତିକି କହିବି, ମିଡ଼ିଆ ଆମକୁ ବହୁତ ସପୋର୍ଟ ବି କରିଛି, ଥ୍ୟାଙ୍କସ୍ ଫର୍ ଅର୍ଗସ୍ ଚ୍ୟାନେଲ୍। ଯଦି ମିଡ଼ିଆ ଆମ ପାଖରେ ସେତିକି ନ ପହଞ୍ଚି ପାରୁଛି, ଆମେ ମିଡ଼ିଆ ପାଖରେ ପହଞ୍ଚି ପାରିବୁନି। ଆଉ ପ୍ରତ୍ୟେକଟି ଫିଲ୍ମର ପ୍ରମୋସନ୍ ପାଇଁ ବହୁତ କିଛି ଆମକୁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼େ, ଆଉ ସେ କଣ୍ଟ୍ରିବ୍ୟୁଟର 99.9% ହାତ ହେଉଛି ମିଡ଼ିଆଙ୍କର। ୱିଦାଉଟ୍ ମିଡ଼ିଆ ସପୋର୍ଟ ଆମେ କିଛି ନୁହଁ, ୱିଦାଉଟ୍ ୟୋର୍ ସପୋର୍ଟ, ଅଡିଏନ୍ସ ମାନଙ୍କ ସପୋର୍ଟ, ପବ୍ଲିକ ମାନଙ୍କ ସପୋର୍ଟ ଯଦି ଆମ ପାଖକୁ ନ ମିଳେ ଆମେ କିଛି ବି ନୁହଁ। ଆମେ ଚେଷ୍ଟା କରିବୁ, ପରିଶ୍ରମ କରିବୁ, ତାର ରେଜଲ୍ଟ ଆମେ କ'ଣ ପାଇବୁ ସେଇଟା ଆପଣମାନଙ୍କ ହାତରେ। ଆଶା କରୁଛି ଆପଣମାନେ ଆମ ସିନେମାକୁ ବହୁତ ସପୋର୍ଟ କରିବେ, ଆଉ ବାସ୍ ଏତିକି ରିକ୍ୱେଷ୍ଟ କରିବି, ବହୁତ ଜଲ୍ଦି ଆମ ସିନେମା ରିଲିଜ୍ ହେବାକୁ ଯାଉଛି, ଦୟାକରି ଏତିକି ମୋର ଅନୁରୋଧ ରକ୍ଷା କରିବେ। ଆପଣ ସିନେମା ହଲ୍ରେ ଆମ ମୁଭି ଦେଖନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ ଆମକୁ।